ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଆସିବ, ଆପଣମାନଙ୍କ ଘରେ ପହଞ୍ଚି ପାରିବ। ଆଉ ଲେଟ୍ କରିବେନି, ଯିବା। ସାମ୍ନାକୁ ଆସିଲା ବଡ଼ ଖବର। 28ରେ ଧର୍ମଘଟକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ଦିଲ୍ଲୀ ଦରବାର ଦୋହଲାଇବାକୁ ଅଙ୍ଗନବାଡ଼ି କର୍ମୀ ସହାୟକ କରୁଛନ୍ତି ପ୍ରସ୍ତୁତ। ଆଗାମୀ 28 ତାରିଖରେ ବିଭିନ୍ନ ଦାବି ନେଇ ଦିଲ୍ଲୀରେ ସାରା ଦେଶରୁ ଅଙ୍ଗନବାଡ଼ି କର୍ମୀ ଏକ ହୋଇ ଧର୍ମଘଟକୁ ଓହ୍ଲାଇବେ। ସାରା ଦେଶରୁ 15,000 ଅଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ପାର୍ଲାମେଣ୍ଟ ସାମ୍ନାରେ ବିକ୍ଷୋଭ କରିବେ। ଓଡ଼ିଶାରୁ 500ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ସହାୟକ ଦିଲ୍ଲୀକୁ ଯାଇ ଏହି ଧର୍ମଘଟ କରିବେ ବୋଲି ସାମ୍ନାକୁ ଆସିଛି। ଏନେଇ ଆଜି ନିଖିଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଭୁବନେଶ୍ୱରରେ ଘୋଷଣା କରାଯାଇଛି। ଏହି ଅବସରରେ କେନ୍ଦ୍ର ମହିଳା ଶିଶୁ ବିକାଶ ମନ୍ତ୍ରୀ ସଂଘ ଭେଟିବ। ବିଶେଷ କରି ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା, ସର୍ବନିମ୍ନ ମାସିକ 26,000 ଦରମା, ମାସିକ 10,000 ପେନ୍ସନ୍, ଅଙ୍ଗନବାଡ଼ି ପିଲାମାନେ ଖାଦ୍ୟ ଖାଉଥିବା ଏସ୍ଏନ୍ଏଫ୍ ଅର୍ଥ ବୃଦ୍ଧି କରିବା ସହ 5 ଦଫା ଦାବି ନେଇ ସଂସଦ ଆଗରେ ଧାରଣା ଦିଆଯିବ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ଯଦି ଆମ କଥାରୁ ବାଦ୍ ଦେଲେ ସରକାର, ଆମେ ଆଗାମୀ ଦିନରେ ଧର୍ମଘଟ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଅଙ୍ଗନବାଡ଼ି କର୍ମୀ ଦାବି କରିଛନ୍ତି।